ରାଜ୍ୟକୁ ଫେରିଲା କରୋନା, ସାବଧାନ। ଏହି ବ୍ଲଡ ଗ୍ରୁପର ବ୍ୟକ୍ତିଙ୍କୁ କୋଭିଡ ହେବାର ରହିଛି ଅଧିକ ଆଶଙ୍କା। ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ପୁଣି କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ସାରା ରାଜ୍ୟରେ ବର୍ତ୍ତମାନ ଆତଙ୍କ ଖେଳିଯାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ନିକଟରେ ଏକ ସାମ୍ପ୍ରତିକ ଅନୁସନ୍ଧାନରେ ଜଣାପଡ଼ିଛି ଯେ ଏ, ବି ଏବଂ RH+ ରକ୍ତର ଗ୍ରୁପ ଥିବା ବ୍ୟକ୍ତିମାନେ କୋଭିଡ ସଂକ୍ରମଣ ହେବାର ଅଧିକ ଆଶଙ୍କା ଥାଏ, ଯେତେବେଳେ ଓ, AB ଏବଂ RH- ରକ୍ତ ଗ୍ରୁପ ଥିବା ବ୍ୟକ୍ତିଙ୍କ ସଂକ୍ରମଣ ହେବାର ଆଶଙ୍କା କମ୍ ଥାଏ। ଜର୍ନାଲ ଫ୍ରଣ୍ଟାଇର୍ସ ଇନ୍ ସେଲୁଲାର ଆଣ୍ଡ ଇନଫେକ୍ସନ ମାଇକ୍ରୋବାୟୋଲୋଜିରେ ପ୍ରକାଶିତ ତଥ୍ୟ ଏବେ ସମସ୍ତଙ୍କୁ ତାଜୁବ କରିଦେଇଛି। ଓ ବ୍ଲଡ ଗ୍ରୁପକୁ ଏକ ପ୍ରାକୃତିକ ସୁରକ୍ଷା କାରକ ଭାବେ ବିବେଚନା କରାଯାଇଛି। ଅଧ୍ୟୟନରେ ଦେଖାଯାଇଛି ଯେ ବି ବ୍ଲଡ ଗ୍ରୁପ ଥିବା ପୁରୁଷ ରୋଗୀମାନେ ମହିଳାଙ୍କ ତୁଳନାରେ ଅଧିକ ସଂକ୍ରମଣର ଥାନ୍ତି। ସେହିପରି 60 ବର୍ଷରୁ କମ୍ ବୟସର AB blood group ଥିବା ବ୍ୟକ୍ତିଙ୍କ ମଧ୍ୟରେ ସଂକ୍ରମଣର ଆଶଙ୍କା ଅଧିକ ଥାଏ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ବ୍ଲଡ ଗ୍ରୁପରେ ଥିବା ନିର୍ଦ୍ଦିଷ୍ଟ ଆଣ୍ଟିଜେନ୍ ଭୂତାଣୁର ସଂକ୍ରମଣ କ୍ଷମତାକୁ ପ୍ରଭାବିତ କରିପାରେ। ଉଦାହରଣ ସ୍ୱରୂପ, ଓ ବ୍ଲଡ ଗ୍ରୁପ ଥିବା ବ୍ୟକ୍ତିଙ୍କର ସଂକ୍ରମଣର ଆଶଙ୍କା କମ୍ ଥାଏ, କାରଣ ଏହାର ଆଣ୍ଟିଜେନ୍ ଗଠନ ଭୂତାଣୁକୁ ଶରୀରରେ ପ୍ରବେଶ କରିବାରେ ବାଧା ସୃଷ୍ଟି କରିପାରେ। କିନ୍ତୁ ଏହା ସମ୍ପୂର୍ଣ୍ଣ ସୁରକ୍ଷା ଦେଇନଥାଏ ବୋଲି ଗବେଷକମାନେ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପ୍ରଜ୍ଞା ନ୍ୟୁଜ୍।